ଶୁଭ ସନ୍ଧ୍ୟା ପିଲାମାନେ। ତ ଆମମାନେ ପିଲା ପୂର୍ବ କ୍ଲାସରେ କାଲି ପାଣିନୀୟ ଶିକ୍ଷା ଯୋଉ ଆମମାନେ ୟୁନିଟ 5 ର ପିଲେ କିଛି ଅଂଶ ଦେଖୁଥିଲେ, ଯୋଉଥିରେ ଆମମାନେ କିଛି ଆଚାର୍ଯ୍ୟ ମାନଙ୍କର ପିଲେ ସାମାନ୍ୟ ପରିଚୟ ପଢିଥିଲେ। ହଁ, ବ୍ୟାକରଣର ପିଲେ ଯୋଉମାନେ ପ୍ରସିଦ୍ଧ ଆଚାର୍ଯ୍ୟ ସେମାନଙ୍କ ପରିଚୟ, ତା ସହିତ ପିଲେ ପାଣିନୀୟ ଶିକ୍ଷା ମଧ୍ୟ ଆମମାନଙ୍କ ସିଲାବସରେ ଥିଲା। ପାଣିନୀୟ ଶିକ୍ଷା ମଧ୍ୟ ଆମମାନେ ଦେଖିଥିଲେ। ତେବେ ସେଇଥିରେ ପିଲେ ଆହୁରି ଗୋଟେ ଏକ୍ସଟ୍ରା ପଏଣ୍ଟ ଅଛି ପିଲେ, ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ, ଭାଷା ବିଜ୍ଞାନ। ଠିକ ଅଛି, ତ ଭାଷା ବିଜ୍ଞାନ ବିଷୟରେ ଆମେ ଯୋଉ ଯୋଉ ପଏଣ୍ଟ ପିଲେ ଦେଇଛି, କେବଳ ସେଇ ପଏଣ୍ଟ ଉପରେ ଆମେ ଲକ୍ଷ୍ୟ କରିବା। ତ ସର୍ବପ୍ରଥମେ ସେଥିରେ ଗୋଟେ ପଏଣ୍ଟ ଅଛି ପିଲେ କି ପିଲେ ଭାଷାର ପରିଭାଷା। ଠିକ ଅଛି, ଭାଷାର ପରିଭାଷା ମାନେ ଭାଷାକୁ ମାନେ ଭାଷା କାହାକୁ କୁହାଯାଏ? ଠିକ ଅଛି, ସାଧାରଣତଃ ପିଲେ ଦେଖ, ଭାଷା କାହାକୁ କୁହାଯାଏ ନା ପିଲେ ମନର ଭାବନାକୁ ବ୍ୟକ୍ତ କରିବାର ମାଧ୍ୟମକୁ ଭାଷା କୁହାଯାଏ। ଇଏ ତ ପିଲେ ଭାଷାର ଗୋଟେ ଲକ୍ଷଣ, ଭାଷାର ଗୋଟେ ପରିଭାଷା। କିନ୍ତୁ ଭାଷା ବିଜ୍ଞାନ ଦୃଷ୍ଟିରୁ ପିଲେ ଏ ପରିଭାଷା ଠିକ ନୁହଁ। ଠିକ ଅଛି, ତ ଭାଷା ବିଜ୍ଞାନ ଦୃଷ୍ଟିରୁ ଭାଷାର ପିଲେ କଣ କଣ ପରିଭାଷା ହେଇପାରିବ? ତ ସର୍ବପ୍ରଥମେ ସେ ଏଠି ଗୋଟେ ପିଲେ କହିଛନ୍ତି କି ପିଲେ ଭାଷା ହେଉଛି ଯାଦୃଚ୍ଛିକ ବାଚିକ ଧ୍ୱନି ସଂକେତ ମାନଙ୍କର ସେହି ପଦ୍ଧତି ଅଟେ, ଯାହା ଦ୍ୱାରା ମାନବ ପରସ୍ପର ବିଚାରର ଆଦାନ ପ୍ରଦାନ କରିଥାନ୍ତି। ତାହେଲେ ସେ କହୁଛନ୍ତି ଭାଷା ହେଉଛି ତାହା ବା ଭାଷା ହେଉଛି ସେଭଳି ଏକ ପଦ୍ଧତି ଯାହା ପିଲେ ଯାଦୃଚ୍ଛିକ। ଯାଦୃଚ୍ଛିକର ମାନେ ହଉଛି ପିଲେ କଣ ନା କିଛି ବି କୌଣସି ବି ପ୍ରକାରର ପିଲେ ବାଚିକ ମାନେ ମୁଖରୁ ବାହାରୁଥିବ ଆଉ କିଛି ଧ୍ୱନି ସଂକେତ ହେଇଥିବ, ଧ୍ୱନି ମାନଙ୍କର ସମାହାର ଥିବ। ତ ତାର ହିଁ ଗୋଟେ ପ୍ରକାରର ପଦ୍ଧତି, ଯାହା ଦ୍ୱାରା କି ଆମମାନେ କଣ କରିଥାଉ ନା ପରସ୍ପରର ବିଚାରକୁ ଆଦାନ ପ୍ରଦାନ କରିଥାଉ। ତ ଯୋଉଟାକୁ ଆକ୍ଚୁଆଲି ପିଲେ ମୂଳ ଭାଷାରେ ଇଂଲିଶରେ ଲେଖା ଯାଇଥିଲା, ଯାହାର ଯୋଉ ପରିଭାଷା ଦେଇଥିଲେ ପିଲେ ବି ବ୍ଲକ୍, BLOCH ଅଛି, ତ ୟାକୁ ବ୍ଲକ୍ ବୋଲି ହିଁ ପଡିବ। ତ ବି ବ୍ଲକ୍ ଆଉ ପିଲେ GL ଟ୍ରାଗର, ତ ଦି ଜଣ ପିଲେ ଭାଷା ବିଜ୍ଞାନବିତ୍। ତ ସେମାନେ କହିଥିଲେ କି a language is a system of arbitrary vocal symbols by means of which a social group cooperates। ତ ସାମାଜିକ ପ୍ରାଣୀ ମାନେ ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ କରିବାର ଯେଉଁ ପଦ୍ଧତି, ଆଉ ସେ ପଦ୍ଧତି କାହାର ପଦ୍ଧତି ନା ଯାଦୃଚ୍ଛିକ ବାଚିକ ଧ୍ୱନି ସଂକେତ ମାନଙ୍କର ପଦ୍ଧତି ହେଲା। ତାପରେ ମହାନ ଦାର୍ଶନିକ ପ୍ଲେଟୋ ମଧ୍ୟ କୁହନ୍ତି କି ବିଚାର ଆତ୍ମାର ମୂକ ଅଥବା ଅଧ୍ୱନ୍ୟାତ୍ମକ କଥାବାର୍ତ୍ତା ଅଟେ। ତ କହୁଛନ୍ତି କି ଯେତେବେଳେ ପ୍ରଥମେ ବିଚାର ଜାତ ହୁଏ, ତାହା ନା ଧ୍ୱନ୍ୟାତ୍ମକ ରୂପ ନେଇନଥାଏ, ତାହା ଆତ୍ମାର ଅଧ୍ୱନ୍ୟାତ୍ମକ କଥାବାର୍ତ୍ତା ଅଟେ। କିନ୍ତୁ ତାହା ଯେତେବେଳେ ଧ୍ୱନ୍ୟାତ୍ମକ ହେଇକରି ଓଠରେ ପ୍ରକଟ ହୁଏ, ସେତେବେଳେ ସେଇ ବିଚାର ପାଲଟି ଯାଏ କଣ ନା ଭାଷା। ଇଏ ହଉଛି ପ୍ଲେଟୋଙ୍କ ଦ୍ଵାରା ଦିଆଯାଇଥିବା ପରିଭାଷା। ଆଉ ଜଣେ ସାଇଣ୍ଟିଷ୍ଟ ସୁଇଟ, ସେ କୁହନ୍ତି ଧ୍ୱନ୍ୟାତ୍ମକ ଶବ୍ଦ ଦ୍ଵାରା ବିଚାରକୁ ପ୍ରକଟ କରିବା ହିଁ ଭାଷା। ତ ଏମିତି କିଛି ପରିଭାଷା ମନେ ରଖିବ। ପ୍ରାୟତଃ ପରିଭାଷା ଉପରେ ଏମିତି କିଛି ପ୍ରଶ୍ନ ଆସିନଥାଏ, ତଥାପି ଟିକେ ଧ୍ୟାନ ପିଲେ ରଖିଥିବ। ତାପରେ ଆମମାନେ ପଢିବା ପିଲେ ଭାଷା ବିଜ୍ଞାନ। ତାହେଲେ ଭାଷା ବିଜ୍ଞାନ ପୁଣି କଣ ନା ସେ କହୁଛନ୍ତି କି ଭାଷା ବିଜ୍ଞାନ ଭାଷାର ବୈଜ୍ଞାନିକ ଅଧ୍ୟୟନ ଯେଉଁ ଶାସ୍ତ୍ରରେ କରାଯାଇଛି, ସେହି ଶାସ୍ତ୍ରକୁ ଆମମାନେ ଭାଷା ବିଜ୍ଞାନ ବୋଲି କହିଥାଉ। ଆଉ ଭାଷାର ପିଲେ ମହତ୍ଵ ସମ୍ପର୍କରେ ଆଚାର୍ଯ୍ୟ ଦଣ୍ଡୀ, ହଁ, ଯିଏକି କାବ୍ୟାଦର୍ଶରେ ପିଲେ ବହୁତ ସୁନ୍ଦର କଥାଟିଏ କହିଛନ୍ତି କି ଇଦମ୍ ଅନ୍ଧତମଃ କୃତ୍ସ୍ନମ୍ ଜାୟତେ ଭୁବନ ତ୍ରୟମ୍ ୟଦି ଶବ୍ଦା ହୁୟମ୍ ଜ୍ୟୋତିଃ ଆସଂସାରମ୍ ନ ଦୀପ୍ୟତେ। ତାହେଲେ କହୁଛନ୍ତି କି ଇଦମ୍ କୃତ୍ସ୍ନମ୍ ଭୁବନ ତ୍ରୟମ୍, ତ ଏହି ସମସ୍ତ ତିନି ଭୁବନ ଅନ୍ଧତମଃ ଜାୟତେ, ତ ଅନ୍ଧକାରମୟ ହେଇଯାଇଥାନ୍ତା ଯଦି ଶବ୍ଦାହ୍ୱୟମ୍, ତ ଶବ୍ଦାହ୍ୱୟମ୍ ମାନେ ଶବ୍ଦ ଭଣ୍ଡାର ରୂପକ ଜ୍ୟୋତି ଆ ସଂସାରମ ନ ଦୀପ୍ୟତେ, ଏ ସଂସାରକୁ ଯଦି ଆଲୋକିତ ନ କରିଥାନ୍ତା, ତାହେଲେ ଏ ଭୁବନତ୍ରୟ ଅନ୍ଧାର ପାଲଟି ଯାଇଥାନ୍ତା। ତାହେଲେ ଏ ଭୁବନତ୍ରୟ ପାଇଁ ଜ୍ୟୋତି ହଉଛି କଣ ନା ଭାଷା। ଠିକ ଅଛି, ଭାଷା ଦ୍ଵାରା ହିଁ ଆଲୋକିତ ଅଟେ ଏ ସମଗ୍ର ଭୁବନ। ତାପରେ ଆମେ ଯୋଉ ଭାଷା ବିଜ୍ଞାନ ପଢିବା, ତ ଏ ଭାଷା ବିଜ୍ଞାନର ଯୋଉ ଅଧ୍ୟୟନ, ତାର ଅନେକ ପ୍ରକାର ଅଛି। ତ କିଛି ଭାଷା ବିଜ୍ଞାନ ବର୍ଣ୍ଣନାତ୍ମକ ହେଇଥାଏ, କିଛି ଭାଷା ବିଜ୍ଞାନ ଐତିହାସିକ ହେଇଥାଏ, କିଛି ତୁଳନାତ୍ମକ ହେଇଥାଏ, କିଛି ଭାଷା ବିଜ୍ଞାନ ସଂରଚନାତ୍ମକ ଭାଷା ବିଜ୍ଞାନ, ଆଉ କିଛି ପ୍ରାୟୋଗିକ ଉପରେ ଆଲୋଚନା କରିଥାଏ, ଯାହାକୁ ଆମେ ମାନେ ପ୍ରାୟୋଗିକ ଭାଷା ବିଜ୍ଞାନ ବୋଲି କହିବା। ତ ବର୍ତ୍ତମାନ ଦେଖିବା। କି ପିଲେ, ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନ କାହା ଉପରେ ଅଧ୍ୟୟନ କରେ? ଐତିହାସିକ ଭାଷା ବିଜ୍ଞାନ କାହା ଉପରେ ଅଧ୍ୟୟନ କରେ? ତ ଏଇମାନଙ୍କ ବିଷୟରେ ବର୍ତ୍ତମାନ ଆମମାନେ ଜାଣିବା। ତାହେଲେ ସର୍ବପ୍ରଥମେ ପିଲେ, ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନ। ତାହେଲେ ସେ କହୁଛନ୍ତି କି ପିଲେ, ଯେଉଁଠାରେ କୌଣସି ଗୋଟିଏ ଭାଷାର ଏକ ନିର୍ଦ୍ଦିଷ୍ଟ କାଳର ସ୍ୱରୂପର ବର୍ଣ୍ଣନା କରାଯାଏ, ତାହାକୁ ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନ କୁହାଯାଏ। ଭାଷାରେ କେତୋଟି ଧ୍ୱନି, ପଦ ରଚନା କିପରି, ବାକ୍ୟ ରଚନା କିପରି ଆଦି ବିଷୟରେ ବର୍ଣ୍ଣନା କରାଯାଏ। ତାହେଲେ ପିଲେ, ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନରେ ମୋଟାମୋଟି କଥା ହେଲା କଣ ନା, କେବଳ ପିଲେ ଗୋଟିଏ ହିଁ ଭାଷାର ଆଲୋଚନା ହବ ଆଉ କେବଳ ପିଲେ ଗୋଟିଏ ଭାଷାର ଗୋଟିଏ କାଳର। ଯେମିତି ପିଲେ, ଆମମାନେ ଯୋଉ ସଂସ୍କୃତକୁ ପିଲେ ଯଦି ଲକ୍ଷ୍ୟ କରିବା, ସଂସ୍କୃତ ଭାଷାର କାଳକୁ ପିଲେ ଆମମାନେ ବିଭିନ୍ନ ପ୍ରକାରରେ ଭାଗ ଭାଗ କରିଛେ। ଯେମିତି ପିଲେ, ପ୍ରାକ ବୈଦିକ କାଳ, ତାପରେ ବୈଦିକ କାଳ, ହଁ, ଉତ୍ତର ବୈଦିକ କାଳ, ଠିକ ଅଛି। ତ ଏଇଭଳି ଭାବରେ ସଂସ୍କୃତର ଯୋଉ କାଳ ରହିଛି ଆଉ ତାକୁ ଆମେ ବିଭିନ୍ନ ଭାଗରେ ବିଭକ୍ତ କରିଛେ। କିନ୍ତୁ ଇଏ କହୁଛି ପିଲେ କି ଗୋଟିଏ ଭାଷା ହେଇଥିବ ଆଉ କୌଣସି ନିର୍ଦ୍ଦିଷ୍ଟ କାଳ। ଆଇଦର ଯଦି ଆମେ ସଂସ୍କୃତ ଭାଷାର ଭାଷା ବିଜ୍ଞାନ ଅଧ୍ୟୟନ କରୁଛେ, ତାହେଲେ ସଂସ୍କୃତ ଭାଷାର ଯଦି ଆମେ କେବଳ ପିଲେ ଋକ ବେଦ କାଳର ବର୍ଣ୍ଣନା ପିଲେ କରିବା, ତେବେ ଇଏ ହଉଛି ପିଲେ ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନ। ଅର୍ଥାତ ଭାଷା ବି ଗୋଟିଏ ଆଉ ତାର ବି ଯୋଉ ଅଧ୍ୟୟନ ହବ, ବିଭିନ୍ନ କାଳରେ ତାର ଅଧ୍ୟୟନ ନୁହଁ, ଗୋଟିଏ କାଳରେ। ସେ ସମୟରେ କେମିତି ଭାଷା ଥିଲା, ସେ ସମୟରେ ସେ ଭାଷାରେ କେତୋଟି ଧ୍ୱନି ଥିଲା, ପଦ ରଚନା କେମିତି ଥିଲା, ବାକ୍ୟ ରଚନା କେମିତି ଥିଲା, ଏସବୁ ବିଷୟରେ ବର୍ଣ୍ଣନା କରାଯାଇଥାଏ। କିନ୍ତୁ ଐତିହାସିକ ଭାଷା ବିଜ୍ଞାନ କଣ କହୁଛି ନା, ଏଠାରେ କୌଣସି ଭାଷାର କ୍ରମିକ ଇତିହାସର ଅଧ୍ୟୟନ ବିଭିନ୍ନ କାଳ ଗୁଡିକର ସନ୍ଦର୍ଭରେ କରାଯାଇଥାଏ। ତାହେଲେ ପିଲେ, ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନ, ଐତିହାସିକ ଭାଷା ବିଜ୍ଞାନ ଭିତରେ ଫରକ ଏତିକି। ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନରେ ଗୋଟିଏ ଭାଷାର କେବଳ ଗୋଟିଏ କାଳର ହିଁ ବିଚାର କରାଯାଏ। କିନ୍ତୁ ଐତିହାସିକ ଭାଷା ବିଜ୍ଞାନରେ କଣ ହେଇଥାଏ ନା, କ୍ରମିକ ବିକାଶର ବର୍ଣ୍ଣନା କରାଯାଇଥାଏ। ଅର୍ଥାତ ସଂସ୍କୃତ ଭାଷା ଆଦି କାଳରେ କେମିତି ଥିଲା, ଋଗ୍ବେଦ କାଳରେ କେମିତି ଥିଲା, ଠିକ ଅଛି, ଉତ୍ତର ଋଗ୍ବେଦ କାଳରେ କେମିତି ଥିଲା। ତ ଏମିତି ଯଦି ବିଭିନ୍ନ କାଳ ସନ୍ଦର୍ଭରେ ବିଚାର କରିବା, ତାହେଲେ ସିଏ ହେଇଯିବ କଣ ନା ଐତିହାସିକ ଭାଷା ବିଜ୍ଞାନ। ତ ଭାଷାର ବିଭିନ୍ନ ଅଙ୍ଗ ଯେମିତି, ସେମିତି ସେମ ଜିନିଷ ପିଲେ, ଧ୍ୱନି, ପଦ ରଚନା, ବାକ୍ୟ ରଚନା, ଏସବୁର କେମିତି କ୍ରମିକ ବିକାଶ ହେଲା, ଏସବୁର ହିଁ ଅଧ୍ୟୟନ କରାଯାଇଥାଏ। ତାପରେ କଣ କହୁଛି ନା ପିଲେ, ତୁଳନାତ୍ମକ ଭାଷା ବିଜ୍ଞାନ। ତାହେଲେ ତୁଳନାତ୍ମକ ଭାଷା ବିଜ୍ଞାନ କଣ ନା, ତୁଳନା ହବ ମାନେ ପିଲେ ନିହାତି ଭାବରେ ଏକରୁ ଅଧିକ ହେଇଥିବାର ଅଛି। ଗୋଟିଏ ଭାଷାର ତ କେବେ ତୁଳନା ହେଇପାରିବନି ନା। ସେଥିପାଇଁ ତ ଏଥିରେ ପିଲେ କଣ ଆସିବ ନା, ଏଥିରେ ପିଲେ ଦିଟା ଭାଷା ପଳେଇ ଆସିବ। ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଭାଷାର ହିଁ ହେଇପାରୁଥିଲା ପିଲେ, ବର୍ଣ୍ଣନାତ୍ମକ ହଉ କି ଐତିହାସିକ ହଉ। କିନ୍ତୁ ତୁଳନାତ୍ମକ ଭାଷା ବିଜ୍ଞାନରେ ପିଲେ କଣ ହେଇଥାଏ ନା, ଦୁଇ କିମ୍ବା ତତୋଧିକ ଭାଷାର କୌଣସି ଗୋଟିଏ କାଳରେ ହଉ ଅଥବା ବିଭିନ୍ନ କାଳରେ ହଉ, ତୁଳନାତ୍ମକ ଅଧ୍ୟୟନ ପିଲେ କରାଯାଇଥାଏ। ଇଏ ହଉଛି ତୁଳନାତ୍ମକ ଭାଷା ବିଜ୍ଞାନ। ଆଉ ପିଲେ, ସଂରଚନାତ୍ମକ ଭାଷା ବିଜ୍ଞାନ କଣ ନା, ସେ କହୁଛି ଭାଷାରେ ପ୍ରୟୁକ୍ତ ସମସ୍ତ ତତ୍ତ୍ୱ ମାନଙ୍କର ସଂରଚନାର ଅଧ୍ୟୟନ କରାଯାଇଥାଏ। ତ ଭାଷାରେ ଯେତେ ବି ପ୍ରକାରର ତତ୍ତ୍ୱ ସବୁ ରହିଛି, ତ ସେ ସବୁର ସଂରଚନାର ଅଧ୍ୟୟନ କରାଯାଇଥାଏ। ତ ଏହାକୁ ପିଲେ, ସଂରଚନାତ୍ମକ ଭାଷା ବିଜ୍ଞାନକୁ ଗଠନାତ୍ମକ ଭାଷା ବିଜ୍ଞାନ ବି କୁହାଯାଏ। ଆଉ ମନେ ରଖିବ, ଦ ସସ୍ୟୁର ଇଏ ହଉଛନ୍ତି ପିଲେ ଏ ସଂରଚନାତ୍ମକ ଭାଷା ବିଜ୍ଞାନର ଜନ୍ମଦାତା ବୋଲି ମଧ୍ୟ ଏହାଙ୍କୁ କୁହାଯାଇଥାଏ। ହେଲା ପିଲେ, ତାପରେ ଆସିବା ପ୍ରାୟୋଗିକ ଭାଷା ବିଜ୍ଞାନ। ପ୍ରାୟୋଗିକ ଭାଷା ବିଜ୍ଞାନ କଣ ନା, ଏହି ପ୍ରକାର ଭାଷା ବିଜ୍ଞାନରେ ଦେଶୀ ତଥା ବିଦେଶୀ ଭାଷାର ଶିକ୍ଷଣ ପଦ୍ଧତି, ଉଚ୍ଚାରଣ ଶିକ୍ଷଣ ପଦ୍ଧତି, ଗୋଟେ ଭାଷାରୁ ଅନ୍ୟ ଭାଷାରେ କେମିତି ଅନୁବାଦ କରିବା, ଏସବୁ ଉପରେ ପିଲେ ଆଲୋଚନା କରାଯାଇଥାଏ। ମାନେ ପ୍ରାୟୋଗିକ ପିଲେ, ଭାଷାକୁ କେମିତି ପ୍ରୟୋଗ କରିବ, ତ ୟାର ପିଲେ ଅଧ୍ୟୟନ କରାଯାଇଥାଏ ପ୍ରାୟୋଗିକ ଭାଷା ବିଜ୍ଞାନରେ। ତାହେଲେ ଏଇଭଳି ଭାବରେ ଭାଷା ବିଜ୍ଞାନର ପିଲେ ଅନେକ, ମାନେ ପାଞ୍ଚଟି ପିଲେ କ୍ଷେତ୍ର ରହିଛି। ହେଲା, ସରି, ପାଞ୍ଚଟି କ୍ଷେତ୍ର କହିଲି, ଇଏ ହଉଛି ଭାଷା ବିଜ୍ଞାନର ପ୍ରକାର। ପିଲେ, ଏତିକି ପ୍ରକାରର ଭାଷା ବିଜ୍ଞାନ ପିଲେ ଅଛି। ଭାଷା ବିଜ୍ଞାନର କ୍ଷେତ୍ର ମାନେ, ଭାଷା ବିଜ୍ଞାନର କ୍ଷେତ୍ର ମାନେ ଭାଷା ବିଜ୍ଞାନ କାହା ଉପରେ କେନ୍ଦ୍ରିତ, ଭାଷା ବିଜ୍ଞାନ କାହା ଉପରେ ଆଧାରିତ? ତାହେଲେ ସେ କହୁଛନ୍ତି, ଭାଷା ବିଜ୍ଞାନର ପିଲେ ପାଞ୍ଚଟି କ୍ଷେତ୍ର ରହିଛି। କଣ କଣ ନା ପିଲେ, ବାକ୍ୟ ବିଜ୍ଞାନ, ରୂପ ବିଜ୍ଞାନ, ଶବ୍ଦ ବିଜ୍ଞାନ, ଧ୍ୱନି ବିଜ୍ଞାନ ଆଉ ହଉଛି ପିଲେ ଅର୍ଥ ବିଜ୍ଞାନ। ଠିକ ଅଛି। ତ ସର୍ବପ୍ରଥମେ ତ ପିଲେ ଧ୍ୱନି, ମାନେ ଆମେ ମାନେ କହିପାରିବା ଧ୍ୱନି ହଉଛି ପିଲେ ଭାଷାର ସବୁଠୁ କ୍ଷୁଦ୍ରତମ ଏକକ ହଉଛି ପିଲେ ଧ୍ୱନି। ଭାଷାର ସବୁଠୁ କ୍ଷୁଦ୍ରତମ ଏକକ ହଉଛି ପିଲେ ଧ୍ୱନି। ଧ୍ୱନି ଉପରକୁ ପିଲେ ଶବ୍ଦ। ଧ୍ୱନି ଯେତେବେଳେ ସାର୍ଥକ ହୁଏ, ସେତେବେଳେ ସିଏ ହୁଏ ପିଲେ ଶବ୍ଦ। ଆଉ ସେଇ ଶବ୍ଦ ଯେତେବେଳେ ପିଲେ ବାକ୍ୟରେ ବ୍ୟବହାର ହୁଏ,। ସିଏ ହଉଛି ପିଲେ ରୂପ। ଆଉ ସେଇ ଅନେକ ରୂପକୁ ନେଇକିରି ପିଲେ ତିଆରି ହେଇଥାଏ ବାକ୍ୟ। ଆଉ ବାକି ଅର୍ଥ ତ ପିଲେ ସବୁଥିରେ ରହିବ। ଅର୍ଥ ପିଲେ ଶବ୍ଦରେ ବି ଅଛି, ଅର୍ଥ ପିଲେ ରୂପରେ ବି ଅଛି, ଅର୍ଥ ପିଲେ ବାକ୍ୟରେ ବି ଅଛି। ତାହେଲେ ଏଇ ହଉଛି ପିଲେ ଭାଷା ବିଜ୍ଞାନର ପାଞ୍ଚଟି କ୍ଷେତ୍ର, ମନେ ରଖିବ: ବାକ୍ୟ, ରୂପ, ଶବ୍ଦ, ଧ୍ୱନି ଆଉ ପିଲେ ଅର୍ଥ ବିଜ୍ଞାନ। ହେଲା ତ? ବର୍ତ୍ତମାନ ଆମମାନେ ଧ୍ୱନି ବିଜ୍ଞାନ ପ୍ରଥମେ ଦେଖିବା। ତାହେଲେ ସେ କହୁଛନ୍ତି କି ପିଲେ, ଧ୍ୱନିର ବୈଜ୍ଞାନିକ ଅଧ୍ୟୟନ ହିଁ ଧ୍ୱନି ବିଜ୍ଞାନ ଅଟେ। ଏହାକୁ ବର୍ଣ୍ଣ ବିଜ୍ଞାନ ବା ଧ୍ୱନି ବିଚାର ବୋଲି ମଧ୍ୟ ଆମମାନେ କହିଥାଉ। ପିଲେ, ଧ୍ୱନି ବିଜ୍ଞାନକୁ ଆମମାନେ ଆଉ କଣ କହିଥାଉ? ବର୍ଣ୍ଣ ବିଜ୍ଞାନ ବି କୁହାଯାଏ ଆଉ ଧ୍ୱନି ବିଚାର ମଧ୍ୟ କୁହାଯାଇଥାଏ। ତ ଏଇ ଧ୍ୱନି ବିଜ୍ଞାନରେ ପିଲେ କିଛି ଗୋଟେ ଟର୍ମ ପିଲେ ଆସିଥାଏ, କିଛି ଟର୍ମୋଲୋଜି ଆସିଥାଏ, ହଁ, କିଛି ଏମିତି ଶବ୍ଦ ଆସିଥାଏ ଯାହାକୁ ଆମମାନେ ଜାଣିବା ଦରକାର। ଧ୍ୱନି ବିଜ୍ଞାନରେ ପିଲେ ଗୋଟେ ସମ ଧ୍ୱନି ବୋଲି ଗୋଟେ ଶବ୍ଦ ଅଛି। ପିଲେ, ସମ ଧ୍ୱନି କାହାକୁ କୁହାଯାଏ ନା, ଯଦି କୌଣସି ବ୍ୟକ୍ତି କୌଣସି ଗୋଟିଏ ଧ୍ୱନିକୁ ବାରମ୍ବାର ଉଚ୍ଚାରଣ କରେ, ତେବେ ପ୍ରତିଥର ଉଚ୍ଚାରଣ କରାଯାଇଥିବା ଧ୍ୱନି ଗୋଟିଏ ଗୋଟିଏ ସମଧ୍ୱନି। ତ ଗୋଟେ ବ୍ୟକ୍ତି ଅଛି, ସେ ଖାଲି ସ ସ ସ ସ କୁ ପିଲେ ବାରମ୍ବାର ଉଚ୍ଚାରଣ କରୁଛି। ତାହେଲେ ସେ କହୁଛି, ପ୍ରତିଥର ଯୋଉ ଉଚ୍ଚାରଣ କରୁଛି ପିଲେ ଗୋଟିଏ ଗୋଟିଏ, ଇଏ ହଉଛି ଗୋଟିଏ ଗୋଟିଏ ସମଧ୍ୱନି ପିଲେ। ହେଲା? ଯେତେବେଳେ କୌଣସି ବ୍ୟକ୍ତି ଗୋଟିଏ ଧ୍ୱନିକୁ ମାନେ ରିପିଟେଡଲି ବାରମ୍ବାର ପିଲେ ଉଚ୍ଚାରଣ କରୁଛି, ତାହେଲେ ପ୍ରତିଟି ଥର ଉଚ୍ଚାରଣ କରୁଥିବା ଧ୍ୱନି ପିଲେ ଗୋଟିଏ ଗୋଟିଏ ସମଧ୍ୱନି ଅଟନ୍ତି। ଆଉ ଧ୍ୱନି ଗ୍ରାମ କଣ ନା, ସମଧ୍ୱନି ମାନଙ୍କର ସମୂହକୁ ପିଲେ ଧ୍ୱନି ଗ୍ରାମ ବୋଲି କୁହାଯାଏ। ତାହେଲେ ଗୋଟିଏ ଗୋଟିଏ ହଉଛି ସମଧ୍ୱନି, କିନ୍ତୁ ଗ୍ରୁପ ଅଫ the ସମଧ୍ୱନିସ୍ ଆର କଲ୍ଡ କଣ ନା ଧ୍ୱନି ଗ୍ରାମ। ଠିକ ଅଛି? ଯାହାକୁ ପିଲେ ଆମେ ଇଂଲିଶରେ ଫୋନେମ ବୋଲି କହିଥାଉ। ହେଲା? ଚାଲ, ତାପରେ ଆମମାନେ ଦେଖିବା କି ପିଲେ, ଧ୍ୱନି ମାନଙ୍କର ବର୍ଗୀକରଣ କେମିତି ସବୁ କରାଯାଇଛି। ହଁ, ଏସବୁ ଅଛି ପିଲେ। ଏଇଟା ବହୁତ ବଡ ପ୍ରସଙ୍ଗ, କିନ୍ତୁ ମୁଁ ଆକୁ ପିଲେ ପରୀକ୍ଷା ଉପଯୋଗୀ କରିଦେଇଛି। ପିଲେ, ପରୀକ୍ଷାରେ ତମେ ଯେତିକି ମନେ ରଖୁଛ, ପରୀକ୍ଷା ପାଇଁ ହେଇଯିବ। ପିଲେ, ତ ଧ୍ୱନି ମାନଙ୍କୁ କେମିତି ବର୍ଗୀକରଣ କରାଯାଇଛି? ପ୍ରଥମେ ସେ ପିଲେ କହୁଛନ୍ତି, ଧ୍ୱନି ମାନଙ୍କ ଭିତରେ କିଛି ମୂଳ ସ୍ୱର ଅଛନ୍ତି। ମୂଳ ସ୍ୱର କୋଉମାନେ ନା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ହର୍ଷରୁ, ଦୀର୍ଘରୁ। ଇଏ ହଉଛି ପିଲେ ଆଠଟି ମୂଳ ସ୍ୱର। ମନେ ରଖିବ କି କତି ମୂଳ ସ୍ୱରାହ ନା ଅଷ୍ଟଉ। ତାପରେ ପିଲେ ସଂଯୁକ୍ତ ସ୍ୱର, ଇଏ ହଉଛି ପିଲେ ଚାରୋଟି: ଏ, ଓ, ଐ, ଔ। ହେଲା? ଇଏ ହେଲା ସଂଯୁକ୍ତ ସ୍ୱର। ତାପରେ ପିଲେ ସ୍ପର୍ଶ ବ୍ୟଞ୍ଜନ, ଇଏ ପିଲେ କ ଠାରୁ ମ ପର୍ଯ୍ୟନ୍ତ 25ଟା। ସବୁ ଜାଣିଛ ପିଲେ ଗୁଡା, କିଛି ଅସୁବିଧା ନାହିଁ। ତାପରେ ଅନ୍ତସ୍ଥ ପିଲେ ୟ, ବ, ର, ଲ, ଚାରିଟା ହଉଛି ପିଲେ ଅନ୍ତସ୍ଥ। ତାପରେ ପିଲେ ଅଘୋଷ ସଂଘର୍ଷୀ। ଅଘୋଷ ସଂଘର୍ଷୀ ପିଲେ କଣ ନା ସ, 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 ତିନିଟା ଯାକ ସ କୁ ପିଲେ ଅଘୋଷ ସଂଘର୍ଷୀ ବୋଲି କୁହାଯାଏ। ଆଉ ଘୋଷ ଉଷ୍ମ କାହାକୁ ପିଲେ କୁହାଯାଏ ନା ହ ହଉଛି ପିଲେ ଘୋଷ ଉଷ୍ମ। ଆଉ ଅଘୋଷ ଉଷ୍ମ ପିଲେ କୋଉଟା ନା ବିସର୍ଗ ହଉଛି ପିଲେ ଅଘୋଷ ଉଷ୍ମ। ଶୁଦ୍ଧ ଅନୁନାସିକ ହେଉଛି ପିଲେ ଅନୁସ୍ୱାର। ଅନୁସ୍ୱାରକୁ ଶୁଦ୍ଧ ଅନୁନାସିକ ବୋଲି କୁହାଯାଇଥାଏ। ଆଉ ନର୍ମାଲି ଅନୁନାସିକ ବର୍ଣ୍ଣ କହିଲେ ପିଲେ ଯୋଉ ତମମାନେ ଜାଣିଥିବ ପିଲେ, ଉଅ, ଣ, ସରି, ଉଅ, ନ୍ୟ, ଣ, ନ ଆଉ ପିଲେ କଣ ମ। ଇଏ ହଉଛି କଣ ନା ଶୁଦ୍ଧ ଅନୁନାସିକ, ସରି, ମାନେ ଏମାନେ ଅନୁନାସିକ ବର୍ଣ୍ଣ। ଆଉ ଶୁଦ୍ଧ ଅନୁନାସିକ ହଉଛି ପିଲେ ଅନୁସ୍ୱାର। ତାପରେ ପାର୍ଶ୍ୱିକ ବର୍ଣ୍ଣ ହେଉଛି ପିଲେ ଲ, ଆଉ ଲୁଣ୍ଠିତ ହେଉଛି ପିଲେ ର। ଠିକ ଅଛି? ତାପରେ ସ୍ପର୍ଶ ସଂଘର୍ଷୀ ମନେ ରଖିବ ଚ, ଛ, ଜ, ଝ, ଏମାନଙ୍କୁ ସ୍ପର୍ଶ ସଂଘର୍ଷୀ କୁହାଯାଏ। ଆଉ ଖାଲି ସଂଘର୍ଷୀ ପିଲେ ହଉଛି ବିସର୍ଗ, ହ, ଖ, ଗ, ସ, ସ, ଜ, ଫ, ହ୍ୱ ଆଉ ପିଲେ ମୂର୍ଦ୍ଧନ୍ୟ ସ, ଏମାନେ ହଉଛନ୍ତି ପିଲେ ସଂଘର୍ଷୀ। ଏଟାକୁ ମନେ ରଖିବ, ପରୀକ୍ଷାରେ ପଚାରିଥାଏ ପିଲେ ବହୁତ ଥର। ହଁ, ଏଇ ବର୍ଣ୍ଣ ମାନଙ୍କ ଭିତରୁ କେଉଁଟା ସଂଘର୍ଷୀ ବର୍ଣ୍ଣ? ତ ମନେ ରଖିଥିବ ପିଲେ। ହେଲା? ଚାଲ, ତାପରେ ଆମର ଗୋଟେ ପଏଣ୍ଟ ଅଛି ପିଲେ କି ପିଲେ, ଧ୍ୱନି ବେଳେ ବେଳେ ନା ପରିବର୍ତ୍ତନ ହେଇଯାଏ। ପିଲେ, ଧ୍ୱନିରେ ଅନେକ ସମୟରେ ପିଲେ ପରିବର୍ତ୍ତନ ଦେଖାଦିଏ। ହେଲେ ଏଇ ଯୋଉ ଧ୍ୱନି ପରିବର୍ତ୍ତନର ବହୁତ ସାରା ଦିଗ ଅଛି। ବିଭିନ୍ନ ପ୍ରକାର କାରଣରୁ ଧ୍ୱନି ପରିବର୍ତ୍ତନ ହେଇଥାଏ। ତାହେଲେ ଏଠି କିଛି କାରଣ ପିଲେ ବର୍ଣ୍ଣନା କରାଯାଇଛି, ଯେମିତି କି ପିଲେ ଆଗମ, ଲୋପ, ବିପର୍ଯ୍ୟୟ, ସମୀକରଣ, ବିଷମୀକରଣ, ସଘୋଷୀକରଣ, ଅଘୋଷୀକରଣ, ମାତ୍ରାଭେଦ, ଅଳ୍ପ ପ୍ରାଣୀକରଣ, ମହାପ୍ରାଣୀକରଣ, ଅନୁନାସିକୀକରଣ, ଉଷ୍ମୀକରଣ, ସନ୍ଧି ଆଉ ପିଲେ ଭ୍ରାମକ ବ୍ୟୁତ୍ପତ୍ତି। ତ ସବୁର ଆମେ ଟିକେ ଟିକେ ଉଦାହରଣ ଦେଖିଲେ ପିଲେ ବୁଝିଯିବ। ଆଗମ ତ ତମମାନେ ଜାଣିଛ ପିଲେ। ଆଗମ ମାନେ କେହି କୁଆଡେ ଲୋପ ହେବେନି, ଖାଲି ନୂଆ ଗୋଟେ ବର୍ଣ୍ଣ ପିଲେ ଆସିକିରି ଯୋଡି ହେଇଯିବ, ୟାକୁ ହିଁ କହନ୍ତି ଆଗମ। ଲୋପ ବି ତମମାନେ ଜାଣିଛ ପିଲେ। ଲୋପ ମାନେ କିଛି ବର୍ଣ୍ଣ ଲୋପ ହେଇଯିବା, ୟାକୁ ଲୋପ ବୋଲି କୁହାଯାଏ। ଆଉ ବିପର୍ଯ୍ୟୟର ମାନେ ହେଲା ପିଲେ ଏପଟ ସେପଟ ହେଇଯିବା ହଉଛି ବିପର୍ଯ୍ୟୟ। ଚାଲ, ଆମେ ମାନେ ଉଦାହରଣ ଦେଖିକିରି ପିଲେ ୟାକୁ ବୁଝିବା। ଦେଖ ପିଲେ, ପ୍ରଥମେ ସେ ଆଗମର କିଛି ଉଦାହରଣ ଦେଇଛି, ଯେମିତି କି ପିଲେ ସ୍ୱର୍ଣ୍ଣ। ସ୍ୱର୍ଣ୍ଣଟା ବେଳେ ବେଳେ ଆଗମ ହେଇକିରି, ଧ୍ୱନି ପରିବର୍ତ୍ତନ ହେଇକିରି ସିଏ ହେଇଯାଏ ପିଲେ ସୁବର୍ଣ୍ଣ। ତ ଏଠି ଗୋଟେ ବଟ୍ ପିଲେ କଣ ହଉଛି ନା ମଝିରେ ଆଗମ ହେଇଯାଉଛି। ସାପ, ୟାକୁ ପିଲେ ଶ୍ରାପ ବୋଲି କୁହାଯାଉଛି, ର ପିଲେ ଗୋଟେ ଆଗମ ହେଇଯାଉଛି। ବଧୁ, ୟାକୁ ପିଲେ ବଧୁଟି ବୋଲି କୁହାଯାଉଛି, ତ ପିଲେ ଟି ଗୋଟେ ଆଗମ ହେଇଗଲା। ସ୍କୁଲ, ଇସ୍କୁଲ, ଏଠି ଇ ପିଲେ ଆଗମ ହଉଛି। ତାହେଲେ ଇଏ ହଉଛି ଧ୍ୱନି ପରିବର୍ତ୍ତନ। ବରଯାତ୍ରା କୁ ପିଲେ ବାରାତ ବୋଲି କୁହାଯାଉଛି ନା ନାଇଁ? ବରଯାତ୍ରା, ୟାକୁ ପିଲେ ବାରାତ ବୋଲି କୁହାଯାଉଛି। ତାପରେ ଏଥିରେ ପ୍ରାୟ ଲୋପ ବି ହଉଛି, ଆଗମ ବି ପିଲେ ହଉଛି। ସେମିତି ପ୍ୟାରା, ୟାକୁ ପିଲେ ପିଆରା ବୋଲି କୁହାଯାଉଛି। ତ ଇଏ ହଉଛି ପିଲେ ଆଗମର କିଛି କିଛି ଉଦାହରଣ, ତ ମନେ ରଖିବ, ହେଲା। ସେମିତି ଲୋପର ମଧ୍ୟ କିଛି ଉଦାହରଣ ପିଲେ ଏଠି ଦିଆଯାଇଛି, ଯେମିତି କି ସ୍କନ୍ଧକୁ କନ୍ଧା କୁହାଗଲା, ସ ଲୋପ ହେଇଗଲା। ସ୍ନାନକୁ ନହାନା କୁହାଗଲା, ସ ଲୋପ ହେଇଗଲା, ହ ଟେ ପିଲେ ଆଗମ ହେଇଗଲା। ଶିକ୍ଷାକୁ ପିଲେ ଶିଖ ବୋଲି କୁହାଯାଉଛି, ତାଲବ୍ୟ ସକାର ଲୋପ ହେଇକିରି ପିଲେ ଦନ୍ତ୍ୟ ସକାର ହେଇଗଲା, କ୍ଷ ହେଇକିରି କ୍ଷ ଲୋପ ହେଇକିରି ପିଲେ ଖ ହେଇଗଲା। ସେମିତି ପିଲେ ଗ୍ରାମକୁ ଗାଁ ବୋଲି କୁହାଯାଉଛି ନା ନାଇଁ? ତ ଏଠି ଗୋଟେ ଚନ୍ଦ୍ରବିନ୍ଦୁ ପିଲେ ଆଦେଶ ହଉଛି, ମ ଟା କୁଆଡେ ଉଡିଗଲା, ବୁଝିହଉଛି? ସର୍ପକୁ ପିଲେ ସାପ କୁହାଯାଉଛି, ରେପ ପିଲେ ଲୋପ ହେଇଗଲା। ସ୍ନେହକୁ ନେହ ବୋଲି ମଧ୍ୟ କୁହାଯାଏ, ସ ପିଲେ ଲୋପ ହେଇଯାଉଛି। ବାଷ୍ପକୁ ଭାପ କୁହାଯାଉଛି, ବ ପିଲେ ଲୋପ ହେଇଯାଉଛି, ବୁଝିହଉଛି? ଏସବୁ ଲୋପର ଉଦାହରଣ ଗୁଡା ଖାଲି ଟିକେ ଟିକେ ମନେ ରଖିଥିବ ପିଲେ। ସେମିତି ଦୁର୍ବା ଦୁବ, ରେପ ପିଲେ ଲୋପ ହେଇଯାଉଛି। ଭଗିନୀ ବହିନ, ଭ ଲୋପ ହଉଛି। ଭଣ୍ଡାଗାର ଭଣ୍ଡାର, ଗ ଲୋପ ହେଇଯାଉଛି। ସୂଚି ସୁଇ, ତ ପିଲେ ଚ ଲୋପ ହେଇଯାଉଛି। ହଁ, ତାପରେ ବିପର୍ଯ୍ୟୟ। ବିପର୍ଯ୍ୟୟରେ ପିଲେ ବର୍ଣ୍ଣ ଗୁଡାକ ଏପଟ ସେପଟ ହେଇଯାଆନ୍ତି। ଯେମିତି ଅଦରକ, କେହି କିଏ ପିଲେ ଅଦକର ବୋଲି କହୁଛନ୍ତି। ତାହେଲେ କ ଆଉ ର ପିଲେ ଏଠି କଣ ହେଇଛି? ବିପର୍ଯ୍ୟୟ ହେଇଛି। ଶ୍ୱଶୁର ସୁସର, ସୁ ଆଉ ସ ପିଲେ ଏପଟ ସେପଟ ହେଇଗଲା। ପାଗଲ ପଗଲା, ଏ ଯୋଉ ଆକାରଟା ଏଠିକି ପଳେଇ ଆସିଲା ଲ ପାଖକୁ, ବୁଝିହଉଛି? ମତଲବ ମତବଲ, ଲ ବ ପିଲା ବିପର୍ଯ୍ୟୟ ହଉଛି। ତ ଏ ସବୁ ପିଲା ବିପର୍ଯ୍ୟୟର କିଛି କିଛି ଉଦାହରଣ। ସେମିତି ପିଲେ ସମୀକରଣ। ସମୀକରଣ ମାନେ ସମାନ କରି ଦିଆଯିବା, ଠିକ ଅଛି? ଯେମିତି ପିଲେ ଅଗ୍ନି, କିନ୍ତୁ ପ୍ରାକୃତ ଭାଷାରେ କୁହାହଉଛି ଅଗି। ତାହେଲେ କଣ ହେଲା ପିଲେ? ନ ଥିଲା, କିନ୍ତୁ ନଟାକୁ ପିଲେ ଗ କରି ଦିଆଗଲା, ମାନେ ଗ ସାଙ୍ଗରେ ସମାନ କରି ଦିଆଗଲା। ଧର୍ମ ଧମ, ରେପଟାକୁ କାଟିକିରି ପିଲେ ମ କରି ଦିଆଗଲା। ବଳକଳ ବକଳ, ତାହେଲେ ଏ ଯୋଉ ଟାକୁ କାଟିକିରି ପିଲେ କ କରି ଦିଆଗଲା, ସମାନ କରି ଦିଆଗଲା। ୟାକୁ କହନ୍ତି ପିଲେ ସମୀକରଣ। ସେମିତି ବିଷମୀକରଣରେ ପିଲେ କଣ? ବିଷମୀକରଣରେ ପିଲେ ବିଷମ କରି ଦିଆଯିବ, ମାନେ ସମ ହେଇକିରି ଥିବ, ତାକୁ ବିଷମ କରି। ଯେମିତି କଙ୍କନ, ତ କ ସମ ହେଇକିରି ଥିଲା, କିନ୍ତୁ କଙ୍ଗନ କରି ଦିଆଗଲା, ତ ବିଷମ ହେଇଗଲା। ଆଉ ସଘୋଷୀକରଣରେ ପିଲେ ଘୋଷ କରି ଦିଆଯିବ। ଶକୁନର ପିଲେ ହେଇଗଲା ସଗୁନ, ତାଲବ୍ୟ ସଟା ଦନ୍ତ୍ୟ ସ ହେଇଗଲା, କଟା ପିଲେ ଗ ହେଇଗଲା। ହଁ, ଶାକ ପିଲେ ଶାଗ, କଟା ପିଲେ ଗ, ସଘୋଷୀ ମାନେ ଘୋଷ ହେଇଗଲା, ଠିକ ଅଛି? ହସ୍ତ ହାତ, ତଟା ପିଲେ ଥ ହେଇଗଲା। ଇଏ ହଉଛି ପିଲେ ଘୋଷ, ଠିକ ଅଛି? ତାପରେ ପିଲେ କଣ? ଅଘୋଷୀକରଣ। ତ ଅଘୋଷ କରି ଦିଆଯିବ। ତ ମଦଦ ମଦତ, ଦଟା ପିଲେ ଦ ଘୋଷ ହେଇକିରି ଥିଲା, ତାକୁ ପିଲେ ଅଘୋଷ କରି ଦିଆଗଲା। ଇଏ ହଉଛି ପିଲେ ଅଘୋଷୀକରଣ। ତାପରେ ମାତ୍ରା ଭେଦ। କୋଉଠି କୋଉଠି ପିଲେ ମାତ୍ରାରେ ମଧ୍ୟ ଭେଦ ହୁଏ। ଯେମିତି ଦୁଗ୍ଧ ଦୁଧ, ତାହେଲେ ଏଠି କଣ ହେଇଛି ପିଲେ? ଏଠି ଯୋଉ ହର୍ଷଉକାର ଥିଲା, ତାକୁ ପିଲେ ଦୀର୍ଘଉକାର କରି ଦିଆଗଲା ନା ନାଇଁ? ଦୁଧ ବୋଲି କୁହାଯାଉଛି। ସେମିତି ପିଲେ ପୁତ୍ର ପୁତ, ହର୍ଷଉଟାକୁ ପିଲେ ଦୀର୍ଘଉକାର। ଅଗ୍ନି ଆଗ, ତ ଅ ଟାକୁ ଆ କରି ଦିଆଗଲା। ଆଷାଢ ଅଷାଢ, ଆ ଟାକୁ ପିଲେ ଅ କରି ଦିଆଗଲା। ଇଏ ହଉଛି ମାତ୍ରା ଭେଦ। କୋଉଠି କୋଉଠି ପିଲେ ଅଳ୍ପ ପ୍ରାଣୀକରଣ, ମହାପ୍ରାଣକୁ ଅଳ୍ପ ପ୍ରାଣ। ଯେମିତି ସିନ୍ଧୁ ହିନ୍ଦୁ, ସିନ୍ଧୁରେ ଧ ଥିଲା ମହାପ୍ରାଣ, ତାକୁ ଅଳ୍ପ ପ୍ରାଣ କରି ଦିଆଗଲା। ଭଗିନୀ ବହିନୀ, ଭ ଟା ପିଲେ ମହାପ୍ରାଣ, ବ ଟାକୁ ପିଲେ ଅଳ୍ପ ପ୍ରାଣ କରି ଦିଆଗଲା। କୋଉଠି କୋଉଠି ଅଳ୍ପ ପ୍ରାଣ ଦ୍ଵାରା ମଧ୍ୟ ଧ୍ୱନି ପରିବର୍ତ୍ତନ ଦେଖା ଦେଇଥାଏ। ସେମିତି ମହାପ୍ରାଣୀକରଣ ବି ହେଇଥାଏ ପିଲେ। ଗୃହ ଘର, ତ ଗ ଟା ପିଲେ କଣ ଥିଲା? ଅଳ୍ପ ପ୍ରାଣ ଥିଲା, ତାକୁ କିନ୍ତୁ ମହାପ୍ରାଣ କରି ଦିଆଗଲା। ସେମିତି ଉଷ୍ମୀକରଣ, ଉଷ୍ମ କୋଉଠି କୋଉଠି କରି ଦିଆଯାଇଥାଏ ପିଲେ, ଠିକ ଅଛି? ସଲ ଉଷ୍ମାଣ ଯୋଉ। ହଁ, ସେମିତି ଅନୁନାସିକୀକରଣରେ ପିଲେ ଅନୁନାସିକ କରି ଦିଆଯିବ। ଗ୍ରାମ ଗାଁ, ହଁ, ଛାୟା ଛାଁ, ସବୁ ଅନୁନାସିକ ଯୋଡି ଦିଆଗଲା। ସର୍ପ ସାପ, ବାଷ୍ପ ଭାପ, ଶ୍ୱାସ ସାଁସ, ଅଶ୍ରୁ ଆଂସୁ, ହଁ, ସବୁ ଅନୁନାସିକ ପିଲେ ଗୋଟେ ଗୋଟେ ଆଡ କରି ଦିଆଯାଉଛି। ଆଉ ସେମିତି କୋଉଠି କୋଉଠି ସନ୍ଧି ଦ୍ଵାରା ମଧ୍ୟ ପିଲେ ଧ୍ୱନି ପରିବର୍ତ୍ତନ ହେଇଥାଏ। ଯେମିତି ପିଲେ ନଇନ, ୟାକୁ ସନ୍ଧି କରିକି ପିଲେ ଐକାର କରି ଦିଆଗଲା, ନଇନ। ବଇନ ବଇନ, କଉନ କଉନ, ନା ନା, ଏସବୁ ସନ୍ଧି ପିଲେ। ସେମିତି ଭ୍ରମାତ୍ମକ ବ୍ୟୁତ୍ପତ୍ତି। ଭ୍ରମାତ୍ମକ ବ୍ୟୁତ୍ପତ୍ତିର ମାନେ ହଉଛି ପିଲେ ଆମେ ନା ସେଗୁଡାକ ପିଲେ ଆରମ୍ଭରୁ ହିଁ ଭୁଲ କରିକିରି ହିଁ ପ୍ରୟୋଗ କରି ଆସୁଛେ ସେଗୁଡାକ। ଯେମିତି କଣ୍ଡକ୍ଟର, ତାକୁ ପିଲେ କନକ୍ଟର କନକ୍ଟର ବୋଲି କହୁଛନ୍ତି। ମାନେ ଇଏ ହେଲା କଣ ଆକ୍ଚୁଆଲି? ଭ୍ରମାତ୍ମକ। ଆକ୍ଚୁଆଲି ଠିକଟା କଣ୍ଡକ୍ଟର, କିନ୍ତୁ ଆମେ ତାକୁ ପ୍ରୟୋଗ କରୁଛେ ଭ୍ରମରେ। କଲେକ୍ଟର, କିନ୍ତୁ ଆମେ କହୁଛେ କଲକ୍ଟର। ହଁ, ଇଏ ହେଲା ଭ୍ରମାତ୍ମକ ବ୍ୟୁତ୍ପତ୍ତି। ଲାଡ, ଲାଟ, ବଡ ଲାଟ ବୋଲି କହୁଛେ, କିନ୍ତୁ ବଡ ଲାଟ ଟା ଭୁଲ ନା, ଆକ୍ଚୁଆଲି ଲାଡ ପିଲେ ଠିକ। ତ ଇଏ ହଉଛି କଣ ନା ଭ୍ରମାତ୍ମକ ବ୍ୟୁତ୍ପତ୍ତି। ହେଲେ ଏଇ ସବୁ କିଛି ଜିନିଷ ଦ୍ଵାରା କଣ ହେଇଥାଏ ପିଲେ, କାରଣ ଦ୍ଵାରା କଣ ହେଇଥାଏ ନା ଧ୍ୱନି ପରିବର୍ତ୍ତନ ହେଇଥାଏ। ଏସବୁ ଧ୍ୱନି ପରିବର୍ତ୍ତନର ପିଲେ ଦିଗ ଗୁଡାକ ହେଲା। ତାପରେ ପିଲେ, ଆମର ଏଇ ଧ୍ୱନି ଉପରେ ନା ପିଲେ ଅନେକ ନିୟମ ରହିଛି ପିଲେ। ତ ଚାଲ, ଆଉ ଏଗୁଡାକ ୟୁଜିସି ନେଟ୍ ପାଇଁ ପିଲେ ବହୁତ ଇମ୍ପୋର୍ଟାଣ୍ଟ। ଆମେ ତିନିଟା ନିୟମ ବର୍ତ୍ତମାନ ପଢିବା। ଆଜି ଏତିକି ପଢିବା, କାଲିକି ପୁଣି ନେକ୍ସଟ ଦେଖିବା ମାନେ। ତ ପ୍ରସିଦ୍ଧ ତିନିଟା ନିୟମ ପିଲେ ରହିଛି, ଯୋଉ ତିନିଟା ନିୟମରେ ପ୍ରତିବର୍ଷ ପରୀକ୍ଷାରେ ପିଲେ ପ୍ରଶ୍ନ ଆସେ ହିଁ ଆସିବ। ସେଥିପାଇଁ ମନେ ରଖିବ, ଧ୍ୱନି ସମ୍ବନ୍ଧିତ ପିଲେ ଅନେକ ନିୟମ ଅଛି, କିନ୍ତୁ ସେଥିମଧ୍ୟରୁ ତିନୋଟି ନିୟମ ପିଲେ ବହୁତ ଫେମସ। ଗୋଟେ ହେଲା ଗ୍ରିମ୍ ନିୟମ, ଗୋଟେ ହେଲା ଗ୍ରାସମେନ୍ ନିୟମ, ଗୋଟେ ହେଲା ପିଲେ ବର୍ଣ୍ଣର ନିୟମ। ଏମାନେ ସବୁ ସାଇଣ୍ଟିଷ୍ଟ ମାନଙ୍କ ନାଁ ପିଲେ, ଠିକ ଅଛି? ତ ଗ୍ରିମ୍ ଜଣେ ସାଇଣ୍ଟିଷ୍ଟ, ଗ୍ରାସମେନ୍ ଜଣେ ସାଇଣ୍ଟିଷ୍ଟ, ବର୍ଣ୍ଣର ବି ଜଣେ ସାଇଣ୍ଟିଷ୍ଟ ପିଲେ। ତ ସେମାନଙ୍କ ଦ୍ଵାରା ଦିଆଯାଇଥିବା ନିୟମ। ପ୍ରଥମେ ଆମେ ଦେଖିବା ପିଲେ, ଗ୍ରିମଙ୍କର କଣ ନିୟମ ଥିଲା। ତ କହୁଛନ୍ତି ପିଲେ କି ଏଇ ଯୋଉ ନିୟମ ପ୍ରସିଦ୍ଧ ଜର୍ମାନ ଭାଷାର ପିଲେ ବୈଜ୍ଞାନିକ ଗ୍ରିମଙ୍କ ଦ୍ଵାରା ଦିଆଯାଇଥିଲା। ଏହି ଧ୍ୱନି ନିୟମକୁ ସେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମ ହଉଛି ପ୍ରଥମ ବର୍ଣ୍ଣ ପରିବର୍ତ୍ତନ, ସେକେଣ୍ଡଟା ହଉଛି ପିଲେ ଦ୍ୱିତୀୟ ବର୍ଣ୍ଣ ପରିବର୍ତ୍ତନ। ଦେଖିବା ପିଲାମାନେ କଣ କହୁଛି, ବହୁତ ସ୍ପଷ୍ଟ ଭାବରେ ସେ କହିବ ପିଲେ। ତାହେଲେ ପ୍ରଥମ ବର୍ଣ୍ଣ ପରିବର୍ତ୍ତନ କଣ କହୁଛି? କହୁଛନ୍ତି ପିଲେ କି ମୂଳ ୟୁରୋପୀୟ ଭାଷାର, ଯୋଉଟା ପିଲେ ୟୁରୋପୀୟ ଭାଷା, ଠିକ ଅଛି, ୟୁରୋପ ଦେଶର ଭାଷା, କାହିଁକି ନା ୟୁରୋପ ଦେଶର ଭାଷା ଆଉ ଜର୍ମାନ ଭାଷା ଏ ଦିଟା ବିଷୟରେ ପିଲେ ସିଏ ତୁଳନା କରୁଛନ୍ତି। ଆଉ ୟୁରୋପୀୟ ଭାଷାର କେମିତି ପିଲେ ପରିବର୍ତ୍ତନ ହଉଛି, ସେଇ ବିଷୟରେ ସେ କହୁଛନ୍ତି। ଭଲସେ ବୁଝିବା ପିଲେ। କହୁଛନ୍ତି ପିଲେ, ମୂଳ ୟୁରୋପୀୟ ଭାଷାରେ ଘ, ଧ, ଭ, ଗ, ଦ, ବ, କ, ତ, ପ ଏହି ନଅଟି ବର୍ଣ୍ଣର ପରିବର୍ତ୍ତନ ସହିତ ସମ୍ବନ୍ଧିତ ଅଟେ ଏହି ନିୟମ। ଏହି ବର୍ଣ୍ଣ ଗୁଡ଼ିକ ସଂସ୍କୃତ, ଗ୍ରୀକ, ଲାଟିନ ଆଦି କେତେକ ଭାଷାରେ ତ ଅପରିବର୍ତ୍ତିତ ଥିଲା। ମାନେ ୟୁରୋପୀୟ ଭାଷାରେ ବି ଘ, ଧ, ଭ, ଆମ ସଂସ୍କୃତ, ଗ୍ରୀକ, ଲାଟିନରେ ବି ସେଇ ଘ, ଧ, ଭ, କିଛି ପରିବର୍ତ୍ତନ ହଉନଥିଲା। କିନ୍ତୁ ଜର୍ମାନିକ ବା ପିଲେ ଟ୍ୟୁଟାନିକ ଶାଖାରେ ଏହି ଧ୍ୱନିର ପିଲେ ପରିବର୍ତ୍ତନ ହେଇଯାଉଥିଲା। ଏହାକୁ ହିଁ ପିଲେ ପ୍ରଥମ ବର୍ଣ୍ଣ ପରିବର୍ତ୍ତନ କହୁଛନ୍ତି। ଅର୍ଥାତ ଏଇ ଯୋଉ ଘ, ଧ, ଭ, ଇଏ ପିଲେ କଣ ଥିଲା ନା ପିଲେ ୟୁରୋପୀୟ ଦେଶରେ ଘ, ଧ, ଭ, ତ ସେଇଟା ଜର୍ମାନ ଦେଶରେ ପିଲେ କେମିତି ପରିବର୍ତ୍ତନ ହଉଥିଲା, ସେଇ ବିଷୟରେ ପିଲେ କଥା। ଅର୍ଥାତ ୟୁରୋପୀୟ ଦେଶରେ ଯୋଉଟା ଘ, ସେଇଟା ଜର୍ମାନରେ ପିଲେ ଗ, ଯୋଉଟା ଧ ସେଇଟା ଦ, ଯୋଉଟା ଭ ସେଇଟା ବ। ଆଉ ଯୋଉଟା ୟୁରୋପୀୟ ଦେଶରେ ଗ, ସେଇଟା ଜର୍ମାନ ଦେଶରେ ପିଲେ କ। ସେମିତି ଦ ଟା ହଉଛି ପିଲେ ତ, ବ ଟା ହଉଛି ପିଲେ ପ। ଆଉ ସେମିତି ଯୋଉଟା ୟୁରୋପୀୟ ଦେଶରେ କ, ତ, ପ, ସେଇଟା ଜର୍ମାନ ଦେଶରେ ପିଲେ ଖ, ଥ, ଫ। କ୍ରମଶଃ ପିଲେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ପିଲେ। ତ ପ୍ରଥମ ବର୍ଣ୍ଣ ପରିବର୍ତ୍ତନରେ କଣ ହଉଛି ମନେ ରଖିବ। ଘ, ଧ, ଭ ର ଗ, ଦ, ବ, ଗ, ଦ, ବ ର କ, ତ, ପ, କ, ତ, ପ ର ଖ, ଥ, ଫ, ଏମିତିକା ପିଲେ ରୂପ ହଉଛି। ଇଏ ହଉଛି ପିଲେ ପ୍ରଥମ ବର୍ଣ୍ଣ ପରିବର୍ତ୍ତନ, ଯୋଉଟା କି ଆମମାନେ ଜାଣିଲେ କି ୟୁରୋପୀୟ ଦେଶର ଯୋଉ ଧ୍ୱନି, ସେଇଟା ଜର୍ମାନ ଦେଶରେ ପରିବର୍ତ୍ତନ ହଉଛି। କିନ୍ତୁ ଦ୍ୱିତୀୟ ବର୍ଣ୍ଣ ପରିବର୍ତ୍ତନରେ ସେ କଣ କହିଲେ ନା, ପ୍ରଥମ ବର୍ଣ୍ଣ ପରିବର୍ତ୍ତନରେ ମୂଳ ୟୁରୋପୀୟ ଭାଷାରୁ ଜର୍ମାନ ଭାଷାରେ ହୋଇଥିବା ପରିବର୍ତ୍ତନକୁ ଦର୍ଶାଯାଇଥିଲା। କିନ୍ତୁ ଦ୍ୱିତୀୟ ବର୍ଣ୍ଣ ପରିବର୍ତ୍ତନରେ ସେ କଣ କହିଛନ୍ତି ନା, ଜର୍ମାନୀରେ ହିଁ ଦି ପ୍ରକାର ଭାଷା ଅଛି। ଗୋଟେ ଅଛି ଉଚ୍ଚ ଜର୍ମାନ ଭାଷା, ଗୋଟେ ଅଛି ନିମ୍ନ ଜର୍ମାନ ଭାଷା। ତ ସେମାନଙ୍କ ଭିତରେ ମଧ୍ୟ ଧ୍ୱନି ପରିବର୍ତ୍ତନ ହଉଛି। ସେଥିପାଇଁ ଉଚ୍ଚ ଜର୍ମାନ ଭାଷାର ଧ୍ୱନି ନିମ୍ନ ଜର୍ମାନ ଭାଷାରେ ପିଲେ କଣ ପରିବର୍ତ୍ତନ ହଉଛି ନା, ଉଚ୍ଚ ଜର୍ମାନ ଦେଶର ଧ୍ୱନି ଯୋଉ ଗ, ଦ, ବ, ସେଟା ନିମ୍ନରେ ପିଲେ କ, ତ, ପ। ଯୋଉଟା ଉଚ୍ଚରେ ପିଲେ କ, ତ, ପ, ସେଟା ନିମ୍ନରେ ହଉଛି ଖ, ଥ, ଫ। ଆଉ ଯୋଉଟା ଉଚ୍ଚରେ ଖ, ଥ, ଫ, ସେଟା ନିମ୍ନରେ ହଉଛି ପିଲେ ଗ, ଦ, ବ। ତ ଦିଟା ଜିନିଷ ନିହାତି ଭାବରେ ମନେ ରଖିବ। ଗ୍ରିମଙ୍କର ଯୋଉ ପିଲେ ଧ୍ୱନି ନିୟମ, ତାହା ହଉଛି ଦୁଇ ପ୍ରକାର, ପ୍ରଥମ ବର୍ଣ୍ଣ ପରିବର୍ତ୍ତନ, ଦ୍ୱିତୀୟ ବର୍ଣ୍ଣ ପରିବର୍ତ୍ତନ। ହେଲା, ବହୁତ ସିମ୍ପଲ ଭାଷାରେ ଲେଖା ହେଇଛି, ଆରାମସେ ପିଲେ ମନେ ରଖି ପାରିବ। ତାପରେ ଆଉ ଗୋଟେ ବୈଜ୍ଞାନିକ ଆସିଲେ, ଯାହାଙ୍କର ନାଁ ଥିଲା ପିଲେ ଗ୍ରାସମେନ୍। ଗ୍ରାସମେନ୍ କଣ କଲେ? ସେ କିଛି ନୂଆ ନିୟମ ପିଲେ ବାହାର କରିନାହାନ୍ତି। ସେ କେବଳ ଗ୍ରିମଙ୍କ ନିୟମରେ କିଛି ସଂଶୋଧନ କରିଛନ୍ତି। ତ ସେ କୁହନ୍ତି, ଦୁଇଟି ସନ୍ନିକୃଷ୍ଟ ମହାପ୍ରାଣ ଧ୍ୱନି ଏକାଠି ରୁହନ୍ତି ନାହିଁ। ଗ୍ରାସମାନ କହିଲେ, ଦିଟା ପାଖାପାଖି ଥିବା ମହାପ୍ରାଣ ଧ୍ୱନି କେବେ ଏକାଠି ରହିପାରିବେନି। ସେମାନଙ୍କ ମଧ୍ୟରୁ ପ୍ରଥମ ମହାପ୍ରାଣ ବର୍ଣ୍ଣଟା ପିଲେ ଅଳ୍ପ ପ୍ରାଣ ହେଇଯିବ। ଯେମିତି ପିଲେ ଧଧାମି, ତ ଦିଟା ଯାକ ପିଲେ ମହାପ୍ରାଣ। ସେ କହୁଛି, ଦିଟା ମହାପ୍ରାଣ ରହିବନି। ପ୍ରଥମ ଯୋଉ ମହାପ୍ରାଣ ଅଛି, ସେ ହେଇଯିବ ପିଲେ ଅଳ୍ପ ପ୍ରାଣ। ତ ଧଟା ଅଳ୍ପ ପ୍ରାଣ ହେଇଯିବ ପିଲେ ଦଧାମି। ସେମିତି ଭଭାର ପିଲେ, ଭ ରହିବ ନାହିଁ, ସେଟା ହେଇଯିବ ବ, ବଭାର। ବୁଧୁ, ତ ଭ ରହିବନି, ସେଟା ହେଇଯିବ ପିଲେ ବ, ମାନେ ବୁଧୁ ହେଇଯିବ। ସେମିତି ଭଭୁବ, ତ ଏଇ ଯୋଉ ପ୍ରଥମ ଭ ଟା ପିଲେ ବ ହେଇଯିବ, ବଭୁବ। ଧୁଅ, ସେଟା ହେଇଯିବ ପିଲେ ଦୁହ। ଇଏ ହଉଛି ପିଲେ ଗ୍ରାସମେନଙ୍କର ନିୟମ ହେଲା। ଖାଲି ସଂଶୋଧନ କରିଛନ୍ତି, ନିଜର କିଛି ନିୟମ ସେ ଦେଇନାହାନ୍ତି ପିଲେ, ଖାଲି ସଂଶୋଧନ କରିଛନ୍ତି। ତାପରେ ପିଲେ ଆସିବ ବର୍ଣ୍ଣରଙ୍କର ନିୟମ। ବର୍ଣ୍ଣର ପିଲେ କଣ କହିଲେ? କହୁଛନ୍ତି, ବର୍ଣ୍ଣର ମଧ୍ୟ ଗ୍ରୀମଙ୍କ ନିୟମରେ ହିଁ ସଂଶୋଧନ କରିଛନ୍ତି। ଆଉ ଏହି ନିୟମର ଆଧାର ହେଉଛି କଣ ନା ଉଦାତ୍ତ ସ୍ୱର। ଇଏ ପିଲେ ଉଦାତ୍ତ ସ୍ୱରକୁ ଧ୍ୟାନ ଦେଇଛନ୍ତି ବା ଉଦାତ୍ତ ସ୍ୱରକୁ ଇଏ ଆଧାର ମାନିଛନ୍ତି। ତ ୟାଙ୍କର ନିୟମ ହେଲା କଣ ନା ଉଦାତ୍ତ ସ୍ୱର ଯଦି ପୂର୍ବରେ ଥିବ, ତାହେଲେ କ, ତ, ପ ର ହେଇଯିବ ପିଲେ କଣ ନା ଖ, ଥ, ଫ। ଆଉ ଉଦାତ୍ତ ସ୍ୱର ଯଦି ପରେ ଥିବ, ତାହେଲେ ପିଲେ କ, ତ, ପ ର ହେଇଯିବ ପିଲେ ଗ, ଦ, ବ। ତାର ଉଦାହରଣ ଦେଇଛନ୍ତି ପିଲେ, ଯେମିତି କି ଭ୍ରାତୃ ହେଲା। ତାହେଲେ ଭ୍ରାତୃରେ ହେଲା, ଭ୍ରାତୃରେ ପିଲେ ଯୋଉ ତ ଅଛି ନା ପିଲେ, ଏଇ ତ ମାନେ ଏଠି ଉଦାତ୍ତ ସ୍ୱର ପିଲେ ପୂର୍ବରେ ଅଛି। ସେଥିପାଇଁ ଏଇ ଯୋଉ ତ ପିଲେ ଅଛି, ଏଇ ତ ଟା କଣ ହେଇଯିବ ନା ଦେଇଛି ନା ପିଲେ କି ତର କଣ ହେଇଯିବ ନା ଥ ହେଇଯିବ। ତ ସେଥିପାଇଁ ଇଂଲିଶରେ ଆମେ ଥିଲେ ପିଲେ ବ୍ରଦର ବୋଲି ପଢୁଛେ ସିନା ପିଲେ, କିନ୍ତୁ ଆକ୍ଚୁଆଲି ପିଲେ TH ଟା କଣ ଆକ୍ଚୁଆଲି ହବା କଥା? ସେଟା ଥ ପିଲେ ହେଲା। ସେମିତି ପିତୃ। ପିତୃରେ ମଧ୍ୟ ଦେଖ ପିଲେ, ଏଠି ମଧ୍ୟ ଉଦାତ୍ତ ସ୍ୱର ପୂର୍ବରେ ଅଛି। ସେଥିପାଇଁ ତ ଟା ପିଲେ କଣ ହେଇଯିବ? ତ ଟା ପିଲେ ଥ ହେଇଯିବ। ସେଥିପାଇଁ ଫାଦର ବୋଲି ଆମେ ପଢୁଛେ, କିନ୍ତୁ TH ଟା ପିଲେ ଥ। ସେମିତି ପିଲେ ଦେଖ ଯୁବକ। ଯୁବକରେ ପିଲେ ଉଦାତ୍ତ ସ୍ୱର ପରେ ଅଛି। ସେଥିପାଇଁ ସେ କଣ କହିଛି ପିଲେ? କ, ତ, ପ, ସେଥିପାଇଁ ର ଗ, ଦ, ବ ହେଇଯିବ। ତ ଏଠି ଅଛି ଆମର କ ଅଛି ପିଲେ, ତାହେଲେ କ ଟା କଣ ହେଇଯିବ ନା କ ଟା ପିଲେ ଗ ହେଇଯିବ। ସେଥିପାଇଁ ଆମେ ୟଙ୍ଗ ବୋଲି କହୁଛେ। ଜି ମାନେ ପିଲେ ଗ। ସେମିତି ସତମରେ ମଧ୍ୟ, ଏଠି ମଧ୍ୟ ଉଦାତ୍ତ ସ୍ୱର ପରେ ଅଛି। ସେଥିପାଇଁ କଣ ହବ ପିଲେ ନା ଯୋଉ ତ ଅଛି ପିଲେ, ତ ଟା ହେଇଯିବ ଦ। ସେଥିପାଇଁ ଆମେ ମାନେ 100 ବୋଲି କହୁଛେ, ମାନେ ତ ଡି ଯୋଉ ଅଛି, ଡି ମାନେ ଦ, ବୁଝିହେଲା? ଇଏ ହଉଛି ପିଲେ ବର୍ଣ୍ଣରଙ୍କର ନିୟମ। ୟାକୁ ମନେ ରଖିବ। କିନ୍ତୁ ପ୍ରାୟତଃ ପରୀକ୍ଷାରେ ପିଲେ ଗ୍ରୀମଙ୍କର ନିୟମଟା ହିଁ ପଚାରିଥାଏ ପିଲେ। ସେଥିପାଇଁ ତମମାନେ ଗ୍ରୀମ, କିନ୍ତୁ ତିନି ଯାକ ନିୟମ ପିଲେ ମନେ ରଖିବ ହେଲା। ତ ଆଜି ଏତିକି ଥାଉ। ଆମମାନେ ପୁଣି କାଲିକି ପିଲେ ଭାଷା ମାନଙ୍କର ବର୍ଗୀକରଣ, ଏ ସବୁ ବହୁତ ଇମ୍ପୋର୍ଟାଣ୍ଟ ଟପିକ ଗୁଡାକ ଅଛି। କାଲିକି ପିଲେ ଗୁଡାକ ଉପରେ ଆମେ ମାନେ ଆଲୋଚନା କରିବା ହେଲା।